କେତେ କିଲୋମିଟର ବନ୍ଧ ନାହିଁ ସୁବର୍ଣ୍ଣରେଖାର? 70 କିଲୋମିଟର ଭିତରେ ଓଡ଼ିଶାର କେତେ କିଲୋମିଟର ବନ୍ଧ ନାହିଁ? ଦେଖନ୍ତୁ, 70 କିଲୋମିଟର ଯେଉଁ ଓଡ଼ିଶାରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀ, ତା ଭିତରୁ ଦୁଇ ସାଇଡ଼କୁ ଯଦି ମିଶାଇବେ ଆପଣ, ତେବେ 140 କିଲୋମିଟର ବନ୍ଧର ଆବଶ୍ୟକତା ଅଛି। ଆପଣ ଯଦି ଦୁଇ କୂଳେ କୂଳେ ଯିବେ, ଯେଉଁଟାକି ମୁଁ ପଦଯାତ୍ରା କରିକି ଦୁଇ କୂଳେ କୂଳେ ଯାଇଛି, ପାଖାପାଖି 165 କିଲୋମିଟର ମୁଁ ପଦଯାତ୍ରା କରିଛି, ମାନେ ଏ ନଦୀ ଦୁଇ ସାଇଡ଼ରେ। ମୁଁ ଦେଖିଛି ଯେ ଅଧିକାଂଶ ଜାଗାରେ ବନ୍ଧ ନାହିଁ। ଯେଉଁ ବନ୍ଧ ଗୁଡ଼ା ଥିଲା ସେ ବହୁତ ପୁରୁଣା ବନ୍ଧ, ଯେମିତି ଦାରବୁଡ଼ି ବନ୍ଧ, ସମସ୍ତେ ଜାଣିଛନ୍ତି ଦାରବୁଡ଼ି ବନ୍ଧ। ଦାରବୁଡ଼ି ବନ୍ଧଟା ସେ କେବେ ହେଇଥିଲା? ମରହଟ୍ଟା ସମୟରେ ହେଇଥିଲା, ଏବଂ ତାପରେ ବ୍ରିଟିଶମାନେ ସେ ଦାରବୁଡ଼ି ବନ୍ଧକୁ ଆଉ ଟିକେ ଉଚ୍ଚା କରିଥିଲେ, ହେଲା। ସେ ବହୁତ ପୁରୁଣା ବନ୍ଧ, ଏବଂ 2008 ପୂର୍ବରୁ ଅନେକ ଜାଗାରେ ଯେଉଁ ବନ୍ଧ ହେଇଥିଲା ସିଏ ଏତେ ବଡ଼, ମାନେ ବଡ଼ ବନ୍ଧ ହେଇନଥିଲା। ଆଚ୍ଛା, 2008 ପରେ ଯଦି ଦେଖିବା ଆମେ, ଅନେକ ଜାଗାରେ ଆଉ ବନ୍ଧରେ ମାଟି ପଡ଼ିନି ବା ବନ୍ଧ ହେଇନାହିଁ। ଏଇ ଯେଉଁ ଭାଇ ଆପଣ ବାଲିଆମ ହେଇଛି, କାଗଜ କଲମ ବିଲ୍ ଉଠି ନେଇଛନ୍ତି, ମାନେ ଏଇ ପାଖରେ, ଏଇ ପାଖରେ, ଏଇଠି ପରା, ଏଇଟା, ଏଇ ଜାଗାଟା, ଏଇ ଜାଗାଟାରେ ବନ୍ଧ ହେଇଛି ବୋଲି କହୁଛନ୍ତି। 2 ବର୍ଷ ତଳେ ତଳମୁଣ୍ଡରେ ଏମିତି ହେଇଛି? ହଁ, ତଳମୁଣ୍ଡରେ ଏମିତି ହେଇଛି, ମାନେ କାଗଜ କଲମରେ ସବୁ କାମ ହେଇଛି, କାଗଜ କଲମରେ ହେଇଛି। ଆଉ ଗୋଟେ କହୁଛି, ବାଲିଆପାଳ ଯଦି ଯିବେ ଆପଣ, ବାଲିଆପାଳ ଦେଖିବେ ପୁରା ବିସ୍ତୀର୍ଣ୍ଣ ଇଲାକା ଦୁଇ ସାଇଡ଼। ମୋ ମନରେ ଗୋଟେ ସନ୍ଦେହ ହେଉଛି, ଯଦି ଏଇଠି ବିଜେଡ଼ି ନେତା କହୁଛନ୍ତି ବନ୍ଧ ହେଲା, ହଁ ଆମେ ମାନିନେବୁ ବନ୍ଧ ହେଲା, ତାହେଲେ ପାଣି ଲୋକ ପଶିଲା କେମିତି? ଘାଇ କେଉଁଠି ହେଇଛି କି ସୁବର୍ଣ୍ଣରେଖାରେ? କେଉଁଠି ଘାଇ ହେଇଛି କି? ଘାଇ ହେଇନି। ଟିକେ ଆପଣ କୁହନ୍ତୁ, ସେଇଥିପାଇଁ କହୁଛି ଘାଇ କେତେ ଜାଗାରେ ହେଇଛି? ଗାଁରେ ପାଣି ପଶିଲା କେମିତି? ତାହେଲେ ଶୁଣନ୍ତୁ, ପାଣି ପଶିଲା ପାଣି, ଶୁଣନ୍ତୁ, ବନ୍ଧ ହେଇର ନଦୀର ବୁଝେଇ ଦିଅନ୍ତୁ, ନେଚର ଆଜ୍ଞା। ନାଇଁ ନାଇଁ, ମୁଁ ବୁଝିପାରୁନି, ନାଇଁ ନାଇଁ ମୁଁ ବୁଝିପାରୁନି, ନାଇଁ ନାଇଁ ମୁଁ ବୁଝିପାରୁନି, ମୁଁ ବୁଝିପାରୁନି, ସାଧାରଣ ଲୋକ ବୁଝିପାରିବେନି। ଯଦି ବନ୍ଧ ସୁଦୃଢ଼, ତାହେଲେ ଘାଇ ହେଇନାହିଁ, ପାଣି କେମିତି ପଶିଲା? ନାଇଁ ନାଇଁ ଶୁଣନ୍ତୁ, ନାଇଁ ନାଇଁ ନିଶ୍ଚିତ ଭାବରେ ଶୁଣନ୍ତୁ, ଘାଇ ହେଇଛି, ଘାଇ ହେଇଛି। ଯେତେବେଳେ ହେଉଛନ୍ତି ନଦୀର ବନ୍ୟା, ହଁ, ଗୋଟିଏ ନେଚର, ହଁ ନିଶ୍ଚିତ ଭାବରେ, ତାହେଲେ ନେଚର ଉପରେ ଛାଡ଼ି ଦଉ, ଶୁଣନ୍ତୁ, ତାହେଲେ କାହିଁକି କୋଟି କୋଟି ଟଙ୍କା ବିଲ୍ କରୁଛନ୍ତି? ବନ୍ଧକୁ ସୁରକ୍ଷା ଦେବା ସରକାରଙ୍କର କାମ, ହଁ ହଁ, ନେଚର ଉପରେ ଛାଡ଼ି ଦଉ। ଆମେ ଯେତିକ ସରକାର ଯେତିକ ନଜରକୁ ଆସୁଛି ସେଗୁଡ଼ା କାମ ହେଉଛି। ନାଇଁ ନାଇଁ, ଆପଣ ଟିକେ ବୁଝେଇ ଦିଅନ୍ତୁ, ଆପଣ ବୁଝେଇ ଦିଅନ୍ତୁ, ଯେଉଁଠି ଦଶିଲା ସେଠି ଇରିଗେସନ୍ ଡିପାର୍ଟମେଣ୍ଟ କାମ ହେବ? ସରକାରୀ ଭାବରେ କେତେ ଜାଗାରେ ଘାଇ ହେଇଛି? ସରକାରୀ ଜାଗା ଭିତରେ ତିନିଟା ଜାଗାରେ ଘାଇ ହେଇଥିଲା, ତିନିଟା ଜାଗାରେ ଘାଇ ହେଇଛି ବୋଧେ, ହଁ ନା ନାଇଁ ବୋଧେ ନୁହେଁ, ତିନିଟା ଜାଗାରେ ପାଣି, କୋଉ କୋଉ ଜାଗାରେ ପାଣି ପାସ୍ ହେବା ଅଲଗା କଥା, ଘାଇ ହେବା ଅଲଗା କଥା। କୋଉ ଜାଗାରେ ଘାଇ ହେଇନି? କୋଉ ଜାଗା ନେଇ ଘାଇ ହେଇନି? ତା ମାନେ କ'ଣ ବନ୍ଧ ନାହିଁ? କୋଉ ଜାଗାରେ ଘାଇ ବନ୍ଧ ନାହିଁ? ଆଉ ପାଣି କେମିତି ପାସ୍ ହେଲା? ନା ନାଇଁ, ଘାଇ ଘାଇ ତ ନାହିଁ, ଆପଣଙ୍କ କଥା ଉପରେ କଣ୍ଟ୍ରାକ୍ଟ କରୁଛନ୍ତି? ଯେତେବେଳେ ଓଭର ହେବ, ନାଇଁ ନାଇଁ, ଯେତେବେଳେ ଓଭର ହେବ ଆଜ୍ଞା, ସେତେବେଳେ କେମିତି ହେଲା? ଓଭର ଯଦି ବନ୍ଧ ହେଇଥିଲା, ଓଭର ଯୋଉ ଜାଗାରେ ଦେଖନ୍ତୁ ଆଜ୍ଞା, ହଁ ସେଇଟା ତ ମୁଁ ଯୋଉଠି ଯୋଉଠି ଡାଉନ ଲାଇକ୍ ତ ଟିକେ ରହିଛି, ହଁ ସେଇଟା ପଚାରୁଛି, ଯେତେବେଳେ କେତେ ଜାଗାରେ ଅଛି ଆସିବ? ଆଜ୍ଞା, ଦୁଇଟା ତିନିଟା ଚାରିଟା ଜାଗାରେ ଅଛି ଆଜ୍ଞା।